ଦଶହରରେ ଖାଉଟିଙ୍କୁ ଆସୁସ୍ତି ଶସ୍ତା ହେବ ଖାଇବା ତେଲ ଦାମ କିଛି ଖାଇବା ତେଲ ଉପରୁ କୃଷିକର ଏବଂ କଷ୍ଟମ୍ସ ଡ୍ୟୁଟି ଉଠିଯିବ ବୋଲି ନିଷ୍ପତ୍ତି ହୋଇଛି ପାମ୍ ସୋୟାବିନ୍ ଏବଂ ସୂର୍ଯ୍ୟମୁଖୀ ତେଲ ଉପରୁ ଆମଦାନୀ ଶୁଳ୍କ ହ୍ରାସ କରିଛନ୍ତି କେନ୍ଦ୍ର ସରକାର 2022 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆମଦାନୀ ଶୁଳ୍କ ହ୍ରାସ କରିବାକୁ ନିଷ୍ପତ୍ତି ହୋଇଛି ଯାହାପରେ ଖାଇବା ତେଲ ଦାମ ପ୍ରାୟ 15 ଟଙ୍କା ଯାଏ ହ୍ରାସ ପାଇବ ବୋଲି ସୂଚନା ରହିଛି ବର୍ତ୍ତମାନ ପେଟ୍ରୋଲ ଦର ବୃଦ୍ଧି ସାଙ୍ଗକୁ ଖାଇବା ତେଲ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଦର ଆକାଶଛୁଆଁ ହୋଇଛି ଯାହା ସିଧାସଳଖ ଖାଉଟିଙ୍କ ପକେଟ୍ ଉପରେ ମାଡ଼ କରୁଥିବା ବେଳେ ସରକାରଙ୍କର ଏହି ଘୋଷଣା ସାମାନ୍ୟ ଆଶ୍ୱସ୍ତି ଆଣିଛି ଅକ୍ଟୋବର 14 ତାରିଖଠାରୁ ଲାଗୁ କରାଯିବ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପୀୟୂଷ ଗୋଏଲ୍